କଳାକାରମାନଙ୍କୁ ଉପେକ୍ଷା ନେଇ ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା ଦେଲେ କଳାକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କଳାକାରମାନଙ୍କ କ୍ଷେତ୍ରରେ। ସାରା ରାଜ୍ୟରେ ଯଦି କଳା ସଂସ୍କୃତିକୁ ବଞ୍ଚାଇ ରଖିଥାନ୍ତି ତାହେଲେ ସେମାନଙ୍କ ମଧ୍ୟରୁ ପାଲା କଳାକାର ଆଗରେ ଥିବେ, କିନ୍ତୁ ବାଲିକୁଦା ବ୍ଲକ ପ୍ରଶାସନ ଏହି ପାଲା ଗାୟକମାନଙ୍କୁ କରିଛି ଉପେକ୍ଷା। ଗାୟକମାନଙ୍କୁ ଉପେକ୍ଷା କରି ମନପଲି କରିଛନ୍ତି ନିର୍ବାଚନ, ନା ଦେଇଛନ୍ତି ନୋଟିସ୍, ନା କରିଛନ୍ତି ନିର୍ବାଚନ। ତେଣୁ ବ୍ଲକ ମଣ୍ଡଳ ଅଧିକାରୀଙ୍କ ଏହି କାର୍ଯ୍ୟକୁ ବିରୋଧ କରି ପାଲା କଳାକାରମାନେ ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଉ ବ୍ଲକ ମଣ୍ଡଳ ଅଧିକାରୀଙ୍କୁ ସିଧା ଚେତାବନୀ ଦେଇଛନ୍ତି କି ଏହାକୁ ଯଦି ତୁରନ୍ତ ସୁଧାର ନଯାଏ ତାହେଲେ ରାଜ୍ୟ ପାଲା କଳାକାରମାନେ ଆଗାମୀ ଦିନରେ ସମସ୍ତ ରାଜ୍ୟ ରାଜପଥରେ ଆନ୍ଦୋଳନ କରିବେ। ଆଉ ଏହି ଅଭିଯୋଗ ପରେ ଆମେ ଭେଟିଥିଲୁ ଚୟନ ହୋଇଥିବା ଉପସଭାପତିଙ୍କୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୁଁ ଶ୍ରୀ ନାରାୟଣ ମହାରଣା, ବାଲିକୁଦା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଥିଲି, କିନ୍ତୁ ବର୍ତ୍ତମାନ ଜାଣିବାକୁ ପାଉଛି ଯେ ଜଣେ ଉପସଭାପତି ପରିବର୍ତ୍ତନ ବିଡିଓଙ୍କ ଦ୍ୱାରା କରାଯାଇଛି, ଯାହାଫଳରେ କି ଆଜି ସମସ୍ତ କଳାକାରମାନେ ଦୁଃଖର ସହିତ ଏ ଗାନ୍ଧୀ ମୂର୍ତ୍ତି ପାଖରେ ବିଡିଓ ମହୋଦୟଙ୍କୁ ଆସି ଅପେକ୍ଷା କରିଛନ୍ତି। ଇଏ କେବଳ ତାଙ୍କର ମନୋପଲି, ଏ ଯେଉଁ ଉପସଭାପତି ଚୟନ ପ୍ରକ୍ରିୟା କେବଳ ସମସ୍ତ ବ୍ଲକ କଳା ସଂସ୍କୃତି ସଂଘର ସଭ୍ୟମାନେ ଚାହିଁଲେ ହିଁ କରିପାରିବେ। ଏଥିରେ ବିଡିଓ ସଭାପତି ହେଲେ ମଧ୍ୟ ତାଙ୍କର ଏଥିରେ କୌଣସି ନିର୍ଦ୍ଦିଷ୍ଟ ଭୂମିକା ନାହିଁ। ଭିଡ଼ିଓ କଲେ କେମିତି, ଏହା ତାଙ୍କର ଇଚ୍ଛାକୃତ କାର୍ଯ୍ୟ, ସେ ନିଜେ ସେ କାର୍ଯ୍ୟ କରିଛନ୍ତି ବୋଲି ମୋର ବିଶ୍ୱାସ। ମୁଁ ହେଉଛି ଅଭିରାମ ଶତପଥୀ, ଏଇ ବ୍ଲକର ଜଣେ କଳାକାର, ପାଲା କଳାକାର। ପରିତାପର ବିଷୟ, ବଡ଼ ଦୁଃଖର ସହକାରେ ବା କ୍ଷୋଭର ସହକାରେ ଜଣାଉଛୁ, ଆମ ଏଇ ବ୍ଲକରେ ଗୋଟେ କଳା ସଂସ୍କୃତି ସଂଗଠନ ଥିଲା, ଯାହା ବିଗତ ଦିନମାନଙ୍କରେ ଅତି ସୁନ୍ଦର ଭାବରେ ତାର କାର୍ଯ୍ୟକ୍ରମକୁ କରୁଥିଲା। ଆମେ କଳାକାରମାନେ ମିଶିକରି ମଧ୍ୟ ଯାହା ସରକାରଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ସୁଚାରୁ ରୂପେ ସମ୍ପାଦନ କରୁଥିଲୁ। ଆମର ଉପସଭାପତି ଭାବରେ ଆମ ଅଞ୍ଚଳର ଜଣେ ବରିଷ୍ଠ ଗାୟକ ନାରାୟଣ ମହାରଣା ନିଯୁକ୍ତି ହୋଇଥିଲେ ଏବଂ ସେ ତାଙ୍କର ତତ୍ତ୍ୱାବଧାନରେ ଆମ ସଂଗଠନ ଅତି ସୁନ୍ଦର ଭାବରେ ଚାଲିଥିଲା। କିନ୍ତୁ ପରିତାପର ବିଷୟ, ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ତାଙ୍କର ଅନୁପସ୍ଥିତିରେ ଏବଂ ଆମମାନଙ୍କୁ କାହାରିକି ଜଣାଯାଇନି, କଳା ସଂସ୍କୃତି ପରିଷଦ ଭିତରେ ଗୋଟେ ପରିବର୍ତ୍ତନ କରି ଦିଆଯାଇଛି, ଜଣେ ଉପସଭାପତିଙ୍କୁ ବାଛି ଦିଆଯାଇଛି। ସେ ଏହା ଗୋଟେ ମନୋପଲି ଭାବରେ ହେଇଛି ବୋଲି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ। କାରଣ ପରିତାପର ବିଷୟ, ଯେତେବେଳେ କୌଣସି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଛି, ଯଦି କୌଣସି କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଏ ସଂଗଠନର ସମସ୍ତ କର୍ମକର୍ତ୍ତା ବା ସଭ୍ୟମାନେ ଉପସ୍ଥିତ ରହିବା କଥା, କିନ୍ତୁ ଆମେ କେହି ଜାଣିନୁ, କୌଣସି କଳାକାର ଏ ସମ୍ପର୍କରେ ଜାଣିନୁ। ଉପସଭାପତି ଭାବରେ ଆଉ ଜଣଙ୍କୁ ପୁନଃ ନିଯୁକ୍ତି କରାହେଇଛି, ଆମେ ଏକଥା ଜାଣିଲୁ କେମିତି ନା, ଏଇ ବିଗତ ଦିନମାନଙ୍କରେ ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ଉପସଭାପତିମାନଙ୍କୁ ନେଇକରି ଗୋଟେ ବୈଠକ କରାହେଇଥିଲା, ଯେଉଁଥିରେ ଆମ ଉପସଭାପତି ଭାବରେ ଯେଉଁ ନାରାୟଣ ମହାରଣା ଥିଲେ ତାଙ୍କୁ ଖୋଜାଯାଇନଥିଲା, ତାଙ୍କୁ ପଚରାଯିବାରୁ ସେ ଜାଣିବାକୁ ପାଇଲେ ଏବଂ ସିଏ ଯେତେବେଳେ ଅନୁସନ୍ଧାନ କଲେ ଯେ ଆଉ ଜଣଙ୍କୁ ସେଠି ପୁନଃସ୍ଥାପିତ କରାହେଇଛି ଏବଂ ସିଏ ଯାଇଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଆମେ ସେଇଥିପାଇଁ ଏ ଯେଉଁ ଦୁଷ୍ଟ କଳାକାର କ'ଣ ପାଇଁ ଏ କଳାକାରଙ୍କ ସହିତ ଗୋଟେ ଖେଳ ଖେଳିଲା ଭଳିଆ ହେଲା, ଯଦି ଯିଏ ବି ହୁଅନ୍ତୁ ଆମର ସେଥିରେ କିଛି ଆପତ୍ତି ନଥିଲା, କିନ୍ତୁ ଆମେ ବିନା ଅନୁପସ୍ଥିତିରେ ବା କୌଣସି ପ୍ରକାର ଆମେ ଘଟଣା ସମ୍ପର୍କରେ ଅବଗତି ନଥାଇ କିଭଳି ଭାବରେ ଏ କାର୍ଯ୍ୟକୁ ବିଡ଼ିଓ ମହୋଦୟ କରିଛନ୍ତି ସେ ସମ୍ପର୍କରେ ଆମେ ତାଙ୍କ ପାଖକୁ ଆଜି ଆସିଥିଲୁ, ସକାଳୁ ଆସି ପହଞ୍ଚିଲୁଣୁ। ବର୍ତ୍ତମାନ 12 ବାଜିଲାଣି, 12 ଅତିକ୍ରମ କରାଗଲାଣି, କିନ୍ତୁ ସାର୍ ଏଯାବତ୍ ଅଫିସ୍ ଆସିନାହାନ୍ତି। ତେଣୁ ଦୁଃଖର ସହକାରେ ଆମେ ଆମ ଉପସଭାପତି ବାରମ୍ବାର ଫୋନ୍ କଲେ ମଧ୍ୟ ସେ ରେସ୍ପଣ୍ଡ କରୁନାହାନ୍ତି। କେମିତି ଏ ପ୍ରକାର ବ୍ୟାପକ ପରିବର୍ତ୍ତନ ହୋଇଗଲା, ତେଣୁ ଆମେ ସଂଗଠନର ଅନେକ କର୍ମକର୍ତ୍ତାମାନେ ଆଜି ଅଛନ୍ତି, ସକାଳୁ ଆସି ଏଠି ବସିଛୁ ଏବଂ ଆର ଗୋଟେ ବାସ୍ତବ ବିଧି ବ୍ୟବସ୍ଥା ଯଦି ନ କରାଯିବ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ କଳାକାର, ମୁଁ ଗାୟକ ପ୍ରବୀର ସନାତନ ଦାସ, ଶ୍ରୀବନ୍ତପୁର ବାଲିକୁଦା ପଞ୍ଚାୟତ ସମିତିର ବ୍ଲକ କଳା ସଂସ୍କୃତି ସଂଘର ଏକ ସଭ୍ୟ। ପରିତାପର ବିଷୟ, ଦୁଃଖର ବିଷୟ, ଆମର ପୂର୍ବତନ ଉପସଭାପତି ଜଣେ ଧୂରିଣ ଯୋଗ୍ୟ ଗାୟକ ନାରାୟଣ ମହାରଣାଙ୍କୁ ଉପେକ୍ଷା କରି ଆମ ଅଜ୍ଞତାରେ ଆମକୁ ନ ଜଣେଇ ବ୍ଲକର ବିଡ଼ିଓ ମହାଶୟ ସେ ନିଜେ ଅନ୍ୟ ଜଣେ କେହି ଆମେ ଜାଣିନାହୁଁ, ତାଙ୍କ ପରିଚୟ ଜାଣିନାହୁଁ, ତାଙ୍କୁ ନୂତନ ଭାଇସ୍ ପ୍ରେସିଡ଼େଣ୍ଟ ରୂପେ ନିଯୁକ୍ତି କରିଛନ୍ତି। ତେଣୁ ଦୁଃଖର ବିଷୟ, ସେଥିପାଇଁ ଆମେ ସମସ୍ତ ବାଲିକୁଦା ବ୍ଲକର କଳାକାରମାନେ ଏହି ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ମହାଶୟଙ୍କୁ ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆସିବାର ନାହିଁ। ତେଣୁ ଆମେ ଜନସାଧାରଣଙ୍କୁ ଇଏ ପ୍ରକାର ଯେଉଁ ପ୍ରକାର କର୍ମ କରାଯାଇଛି ସେ ଅବଗତ ନିମନ୍ତେ ଆମେ ଏହି କଥା ଜଣାଇଛୁ। ବସନ୍ତ କୁମାର ନାୟକ, ନାମଯୋଗ୍ୟ ସଂସ୍କାର ସବୁ ସଂକୀର୍ତ୍ତନ ମହାମଣ୍ଡଳର ସମ୍ପାଦକ, ଅଧ୍ୟକ୍ଷ ବିଜୟ ମହୋଦୟ, ଆମେ ଆପ୍ଲିକାଣ୍ଟ ଥିଲୁ,
ଯେହେତୁ ଆମର ସଂଖ୍ୟାଧିକ ବାଲିକୁଦା ବ୍ଲକରେ ଆମେ ସଂଖ୍ୟାଧିକ କଳାକାର 2014 ମସିହାରେ ବିକେଇ ଶେଷରେ ଆମେ ନାମ ପଞ୍ଜୀକୃତ କରିଛୁ, ଜଗତସିଂହପୁର ଜଡ଼ିକେଇ ଶେଷରେ ନାମ ପଞ୍ଜୀକୃତ କରିଛୁ। ସେଥିପାଇଁ ଆମେ ଏ ଉପସଭାପତି ପଦ ପାଇଁ ଆମ ସଂଘ ତରଫରୁ ମୋ ନାମଟିକୁ ଦୂରଦର୍ଶନ କରାଯାଇ ବିଡ଼ିଓ ମହୋଦୟକୁ ଦିଆଯାଇଥିଲା। ଯେହେତୁ ଆମେରିକାରେ ଥିଲୁ, ଏ ଯେଉଁ ନିର୍ବାଚନ ଇଲେକ୍ସନ୍ ଅର୍ ଇଲେକ୍ସନ୍ ଯେହେତୁ ଆମର ସଂଖ୍ୟାଧିକ, ସେହି ହିସାବରେ ବିଡ଼ିଓ ମହୋଦୟ ପଠାଇଥିବାର ଆମେ ଅନୁମାନ କରୁଛୁ। ଯେହେତୁ କଳାକାର ସେମାନଙ୍କର ସଂଖ୍ୟା ନ୍ୟୁନ, ବାଲିକୁଦା ବ୍ଲକରେ ସେମାନଙ୍କର ସଂଖ୍ୟା 50 କି 60 ଦଶଟା ଅଛନ୍ତି, 10-60 ହେବେ ସେମାନେ ସଂଖ୍ୟା। ଆମ ଯେହେତୁ ସଂଖ୍ୟାଧିକ, ଆମେ ବାରମ୍ବାର ଜଣେଇ ଆସିଛୁ ଯେ ଆମମାନଙ୍କୁ ସେ କଳା ସଂସ୍କୃତି ଭିତରେ ଆମକୁ ଦାୟିତ୍ୱ ଦିଆଯାଉ। ବହୁତ ବିଡ଼ିଓ ମହୋଦୟ ତା ତଦାରଖ କରି ମୋ ନାଁଟିକୁ ପଠାଇଥିବାର ମୁଁ ଅନୁମାନ କରେ। ଆପଣ କହିଲେ ନା ତାଙ୍କର ସଂଖ୍ୟା କମ୍, ନାଇଁ ସଂଖ୍ୟା ଦୃଷ୍ଟିରୁ ଆମେ ସଂଖ୍ୟା ଦୃଷ୍ଟିରୁ ଆମ ନାଁଟାକୁ ପଠାଇଥିବା, ଯେହେତୁ ଆମେ ଆପ୍ଲିକାଣ୍ଟ ଥିଲୁ, ସେମାନେ ମଧ୍ୟ ମଧ୍ୟ କେହି ଆପ୍ଲିକାଣ୍ଟ ନଥିଲେ। ସରକାରଙ୍କର ନିୟମ ହେଲା ଯେ ଆମେ ସଂସ୍କୃତି ବିଭାଗରୁ ଜାଣିଛୁ ଯେ ପୁରୁଣା ଲୋକ ରହିବି ନା ନୂଆ ଲୋକଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଲା ବୋଲି ଯେତିକି ଆମେ ଜାଣିଛୁ। ସିଲେକ୍ସନ୍ ମାଧ୍ୟମରେ କିଏ ସିଲେକ୍ସନ୍ କରିଥିଲେ? ବିଡ଼ିଓ ମହୋଦୟ ଅଧ୍ୟକ୍ଷ ବିକେଶର ଅଧ୍ୟକ୍ଷ ସିଲେକ୍ସନ୍ କରିଥିଲେ। ଆଜ୍ଞା। ବାଲିକୁଦାରୁ କମଳାକାନ୍ତ ପାରିଙ୍କ ରିପୋର୍ଟ, ଏ1 ଓଡ଼ିଶା।